ଆଜ୍ଞା ନମସ୍କାର ଆଜ୍ଞା, ଗଣେଶ ପୂଜା ପାଇଁ ଟିକେ ଚାନ୍ଦା କଲେକ୍ସନ୍ ଚାଲିଛି, ତ ଆପଣ ଟିକେ ଚାନ୍ଦା ଟିକେ ଦେଇଥାନ୍ତେ। ବର୍ଷର ବାର ମାସ କାଳ ଚାନ୍ଦା ଦେଇଦେଇ ଏ ମଣିଷ ଚନ୍ଦା ହେଇଗଲାଣି। ହଉ, ଯେହେତୁ ଏଇଟା ଗାଁ ପୂଜା, ଗାଁର ପିଲାମାନେ ଏତେ ଶ୍ରଦ୍ଧାରେ କରିବି କହୁଛ, ଦଉଛି, ହେଲେ ଯେତିକି ଦଉଛି ସେତିକି ଖୁସିରେ ରଖ, ମନ ଦୁଃଖ କରିବନି। ନା ନା, 20 ଟଙ୍କା କ'ଣ ଦେଉଛନ୍ତି? ଯେମିତି ହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏଡ଼େ ବଡ଼ ଆମେ ଗଣେଶ ପୂଜା କରୁଛୁ ପୁରା। ଆରେ ବାବୁ, ନିଅ, 20 ଟଙ୍କା ଦେଉଛି। ନା ନା, ହେଇପାରିବନି ସାର୍। ଆପଣ 20 ଟଙ୍କା କ'ଣ ଦେଉଛନ୍ତି? 500 ଟଙ୍କା ଦେବାକୁ ପଡ଼ିବ, କାହିଁକି ନା ଆମର ଏ ବର୍ଷ ସମ୍ବଲପୁରୀ ମେଲୋଡ଼ି ସହିତ ଆନ୍ଧ୍ରା ନାଚ ଆମେ ଆଣିବାକୁ ଚାହୁଁଛୁ, ତ ଆପଣ ଯେମିତି ହେଲେ 500 ଟଙ୍କା ଦେବାକୁ ପଡ଼ିବ। ଆରେ ବାବୁମାନେ, ତୁମେ ଜାଣିଛ ନା ଜାଣିନ, ଏବେ କେରଳରେ ବନ୍ୟାରେ କେତେ କ୍ଷୟକ୍ଷତି ହେଲାଣି, ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ରହି କେତେ ହନ୍ତସନ୍ତ ହେଲେଣି, ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି, ଗାଁ ଗଣ୍ଡା ଘରଦ୍ୱାର ଭାସିଗଲାଣି, ଆମ ଓଡ଼ିଆ ଲୋକମାନେ ମଧ୍ୟ ସେଠି କେତେ ହଇରାଣ ହେଲେଣି, ତୁମମାନେ ଏଠି ଜୋର ଜବରଦସ୍ତ କରି ଚାନ୍ଦା ଆଦାୟ କରୁଛ। ମୁଁ କହିବା କଥା ଗଣେଶ ପୂଜା କରିବା, କିନ୍ତୁ ଏ ଦୁଃଖ ସମୟରେ ଟିକେ ନିରାଡ଼ମ୍ବର ଭାବରେ କରିବା, ବରଂ ସେଇ ବନ୍ୟା ପୀଡ଼ିତ ଲୋକଙ୍କୁ ଚାନ୍ଦା କରି ଯଥାସମ୍ଭବ ସାହାଯ୍ୟ କରିବା। ହଉ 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 ହଉ, ରଖେ ସାର୍, ଯାହା ଦେଉଛନ୍ତି ରଖେ, ଚାଲ ଚାଲ। ଆରେ ପିଲାମାନେ, କ'ଣ ହଉଛି କ'ଣ ହଉଛି? ପିଲେ ଚାନ୍ଦା ମାଗୁଛୁ ସାର୍। କ'ଣ ହେଲା ଭଉଣୀ? ନାଇଁ କିଛି ନାଇଁ, ମୋ ପୁଅ କେରଳ ଦେଇଛି, ଫୋନ୍ ବି ଲାଗୁନି, କାହାକୁ କହିବି କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ହେଲେ କୁଆଡ଼େ ଯାଇଛି? ମୁଁ ଜାଣିନି କୁଆଡ଼େ ଯାଇଛି, କାହାକୁ କହିବି, ତହସିଲଦାରଙ୍କୁ କହିବି କି ବିଡ଼ିଓଙ୍କୁ କହିବି, କାହାକୁ କହିବି, ମୋତେ ଟିକେ ସାହାଯ୍ୟ କରନ୍ତୁ। ତାଙ୍କ ପୁଅ କେରଳ ବନ୍ୟାରେ କୁଆଡ଼େ ହଜି ଯାଇଛି, ସିଏ ପାଗଳି ଭଳିଆ ହେଇଗଲେଣି, ଖୋଜ ଖବର କିଛି ନାହିଁ, ତମେ ପୁଣି ଚାନ୍ଦା ମାଗୁଛ? ହଉ ନିଅ। ହଉ ଭଉଣୀ, ତମେ ଆଉ କୁଆଡ଼େ ଯାଅନି, ଘରକୁ ଫେରିଯାଅ, ମୁଁ ତୁମ ପୁଅ କଥା ବୁଝୁଛି, କିଛି କରିବା, ତୁମ ପୁଅକୁ ଫେରି ଆଣିବା। ଭାଇ ଭାଇ ଭଉଣୀ ମାନେ, ତମକୁ ମୋର ନମସ୍କାର। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ କ'ଣ ପାଇଁ? ଆମେ ଏକତ୍ରିତ ହେଇଛେ ଆମର ଯେଉଁ ଗାଁର ଆମର ଦାଦନ ଖଟିବା ପାଇଁ କେରଳ ବହୁତ ଭାଇ ଭଉଣୀ ଯାଇଛନ୍ତି, ସେଇଠି ବନ୍ୟା ହେଇଗଲା, ସେ ବନ୍ୟାରେ ସେମାନେ ବହୁ ହରକତ ହନ୍ତସନ୍ତ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ, ହେଲେ ସେମାନଙ୍କୁ ଆମେ ଉଦ୍ଧାର କରି କିପରି ଆଣିବା ଆଉ ସେମାନଙ୍କର ସୁରକ୍ଷିତ ଦାୟିତ୍ୱ ନେବା, ସେଇଟା ହେଉଛି ଆମକୁ ଆଜି ବଡ଼ କଥା। ତେଣୁକରି
ଆମେ ଯେଉଁ ମୁଁ ଏବେ ରାସ୍ତାରେ ଦେଖୁଥିଲି, ଆସିଲା ବେଳେ ଦେଖୁଥିଲି ଗଣେଶ ପୂଜା ପାଇଁ ଚାନ୍ଦା ଦଳ ଦଳ ହେଇକି ମାଗୁଛନ୍ତି। ହଁ, ଗଣେଶ ପୂଜା କରିବା ଆମର ଧର୍ମ, ଆମେ ପାଳନ କରିବା ଠିକ୍, କିନ୍ତୁ ଜଣକୁ ଜୋର ଜବରଦସ୍ତ କରି ଯେଉଁ 500,000 ଦିଅ, ଲକ୍ଷେ ଦିଅ, 5,000 ଦିଅ, ଆମେ ରେକର୍ଡ଼ ଡ୍ୟାନ୍ସ କରିବୁ, ଆମେ ମେଲୋଡ଼ି ଆଣୁଛୁ, ଆମେ ବମ୍ ଫୁଟାଉଛୁ, ସେମିତି ଲକ୍ଷ ଲକ୍ଷ ନଷ୍ଟ ନ କରି ସେ ପଇସାକୁ ବରଂ ଆମର ଯେଉଁ କେରଳରେ ଯେଉଁ ହଇରାଣ ହରକତ ହେଉଛନ୍ତି, ବନ୍ୟା ପିପୀଡ଼ିତ ଅଞ୍ଚଳକୁ ନେଇକି ଦେଲେ ସେମାନେ ଆମେ ତାଙ୍କର ଜୀବନ ସୁଖରେ ଖାଇବାକୁ ମୁଠେ ପାଇପାରିବେ। ତେଣୁକରି ସେଗୁଡ଼ାକ ନ କରିକି ଏ ବର୍ଷ ଆମେ ତ କ'ଣ କରିବା, ଆମ ପିଲାଙ୍କୁ କେମିତି ସୁସୁରକ୍ଷିତ ଗାଁକୁ ଆଣିବା ସେ ବିଷୟ ଆମେ ଚିନ୍ତା କରିବା। ହେଲେ କେମିତି କରିବା, ଯଦି ଆଣିବା କେମିତି ଆଣିବା, ସମସ୍ତେ ତ ଆମେ ଯାଇକି ଆଣିପାରିବାନି। ହେଲେ ଆମେ ଚିନ୍ତା କରିବା ଆମ ଗାଁରୁ ଗୋଟେ ଭଦ୍ର ବ୍ୟକ୍ତି ହଉ, ନହେଲେ ଆମ ସରପଞ୍ଚ ହୁଅନ୍ତୁ, ନହେଲେ ସ୍ୱେଚ୍ଛାସେବୀ ଭାଇମାନେ ହୁଅନ୍ତୁ, କାହାକୁ ଗୋଟେ ଆମେ ଠିକ୍ କରିବା, ତାକୁ କିଛି ପଇସା ଦେବା, ସେ ଯାଇକିନା ଆମର ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରି ସମସ୍ତେ ଆଣିବେ। ନମସ୍କାର ଭାଇ ଓ ଭଉଣୀମାନେ, ସାର୍ ଟିକେ ଆଗରୁ ଯା ଯେଉଁ କଥା କହିଯାଉଥିଲେ ମୁଁ ସେଇ କଥା ସେତେବେଳେ ଭାବୁଥିଲି। ଆମର ପାଇଁ ଗୋଟେ ଦୁଃଖିତର କଥା, ଆପଣ ସମସ୍ତେ ଜାଣିଛନ୍ତି କେରଳରେ ଯେଉଁ ଭଳିଆ ବନ୍ୟା ବାତ୍ୟା ହୋଇଛି, ଆପଣ ସମସ୍ତେ ନ୍ୟୁଜ୍ ଟିଭି କେଉଁଠି କାରଣ କେଉଁଠି ମାତ୍ର ଶୁଣିଥିବେ, ଜାଣିଥିବେ ଆଉ ଅନୁଭବ ବି କରୁଥିବେ। ଆମ ଅଞ୍ଚଳର ଭାଇ, ଆମ କାହାର ଛୁଆ, କାହାର ପିଲା, କାହାର ଭାଇ, କାହା ଭଉଣୀ ସମସ୍ତେ ଯାଇକି ଦାଦାନୀ ଖଟିବା ପାଇଁ କେରଳ ଯାଇଛନ୍ତି। କେରଳରେ ସେମାନେ ବହୁତ ହନ୍ତସନ୍ତ ହେଲେ, କେଉଁମାନେ ବନ୍ୟାରେ ଭାସି ଯାଇଛନ୍ତି, କିଏ ନିଖୋଜ ଅଛନ୍ତି। ଆମର ଯେଉଁ ଭାଇ ଭଉଣୀମାନେ କେମିତି କେରଳ ଯାଇଛନ୍ତି, ସେମାନଙ୍କର ସୁବିଧା ପାଇଁ ସେମାନେ କେମିତି ଭାବରେ ଠିକ୍ ସୁରକ୍ଷିତ ଭାବରେ ଆମ ଅଞ୍ଚଳକୁ ଫେରିବେ, ଭାଇ ଭଉଣୀ ମା ବାପାମାନେ ଯେଉଁଭଳିଆ ଆଖିରେ ବର୍ତ୍ତମାନ ଯେ କାନ୍ଦୁଛନ୍ତି, ତାଙ୍କର ଦୁଃଖ ବୁଝିବା ପାଇଁ ଆମେ ସମସ୍ତେ ସାହାଯ୍ୟ କରିବା, ସମସ୍ତେ ଏକାଠି ହେବା, ଏକଜୁଟ ହେବା ଏବଂ ଆମେ ଯାଇ କିଛି ସେମାନଙ୍କ ଆମର ଭାଇମାନଙ୍କୁ ଫେରେଇ ଆଣିବା ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ସାହାଯ୍ୟ ଚାହୁଁଛି। ଆପଣମାନେ ଆଗାମୀ ଦିନରେ ଆସନ୍ତୁ, ଆମେ ସବୁ ମିଶିକି ଗୋଟେ ଏକଜୁଟ ହେବା, ଆମ ଭାଇମାନଙ୍କୁ ପୁଣି ଥରେ ଆମେ ଆମ ଅଞ୍ଚଳକୁ ଫେରେଇ ଆଣିବା ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଏଇ ବନ୍ୟା ବିଷୟରେ ତ ଆମ ଗ୍ରାମସେବକ ବାବୁ କିଛି କହିଲେ, ସରପଞ୍ଚ ବାବୁ କହିଲେ, ବହୁତ ବଡ଼ ସମସ୍ୟା କଥା। ଆମ ଗାଁର ଯେଉଁ ଯୁବକମାନେ ଯାଇ ସେଠି ଫସିକି ରହିଛନ୍ତି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି ଆମେ ତ ଜାଣିନୁ। ତେଣୁ ସେମାନଙ୍କୁ କେମିତି ଫେରେଇ ଆଣିବା ସେଇ ଚିନ୍ତା ଆମେ କରିବା। କାହା ଘରେ ତ ରନ୍ଧା ଜଳୁନି, କାହା ଘରେ ତ ଖୁସିଟି ମଧ୍ୟ ଦେଖିବାକୁ ପାଉନୁ। ଏହି ସମୟରେ ଯଦି ଆମେ ଗଣେଶ ପୂଜାରେ ମାତିବା, ହଜାର ହଜାର ଟଙ୍କା ଖର୍ଚ୍ଚ କରିବା, ଆମେ ସମସ୍ତଙ୍କ ଉପରେ ଚାପ ପକାଇବା ନା ତୁମେ ଦିଅ ଆମେ ଏସବୁ କରିବୁ, ଏସବୁ ଚିନ୍ତା ନକରି ପ୍ରଥମେ ଆମେ କେମିତି ଚିନ୍ତା କରିବା ଏମାନଙ୍କୁ ଆମେ ଫେରେଇ ଆଣିବା। ଆମେ ସବୁ ଭାବିବା, ଆମେ ସବୁ ତ ଭଦ୍ର ବ୍ୟକ୍ତି ଏଠି ବସିଛନ୍ତି, ଆମ ଗାଁରେ ବସିଛନ୍ତି, ଆମେ ଗାଁକୁ ଆମ ପିଲାମାନେ କେମିତି ଫେରିବେ ସେଇ ଚିନ୍ତା ଆମେ ପ୍ରଥମେ କରିବା। ସରପଞ୍ଚ ବାବୁ ନମସ୍କାର, ଗ୍ରାମସଭା ବାବୁ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ଆଲୋଚନା ସବୁ କଲେ କେରଳରେ ଯେଉଁ ପ୍ରକାର ଭୟଙ୍କର ବନ୍ୟା ହୋଇଛି, ସେଥିରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆମର ଗୋଟେ କର୍ତ୍ତବ୍ୟ ରହିଛି, ଆଉ ନରସେବା ହିଁ ନାରାୟଣ ସେବା। କିନ୍ତୁ ଆମେ ଦେଖୁଛେ ଆମ ଗାଁ ଗହଳିରେ ଏବେ ଗଣେଶ ପୂଜା ପାଇଁ ବହୁତ ଚାନ୍ଦା ଆଦାୟ କରି ଧୁମ୍ଧାମ୍ରେ ପାଳନ କରୁଛନ୍ତି, ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, ସେପଟେ ଲୋକ କାନ୍ଦି ଅଛନ୍ତି, ଅନାହାରରେ ଅଛନ୍ତି। ଆମର ଗୋଟେ କର୍ତ୍ତବ୍ୟ ରହିଛି ମାନବିକତା ଦୃଷ୍ଟିରୁ, ସେଥିପାଇଁ ଆଜି ଯେଉଁ ଆଲୋଚନା କଲେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଛାତିପଟା ଦୁଃଖ, ସେଥିପାଇଁ ଆମର ସହଯୋଗର ହାତ ଲମ୍ବିଯିବା ଉଚିତ। ଆଉ ଆମର ବହୁତ ଓଡ଼ିଆ ଲୋକ ଅଛନ୍ତି, ଆମ ଗାଁ ଗହଳିରେ ବହୁତ ଅଛନ୍ତି, ମୋର ପୁତୁରା ଦୁଇ ଜଣ ମଧ୍ୟ କେରଳ ଯାଇଥିଲେ, ସେମାନେ ମଧ୍ୟ କିଛି ଫୋନ୍ ଫାନ୍ ଆସିନାହିଁ। ମୁଁ ଆମେ ଆଜି ଯେଉଁ ନିଷ୍ପତ୍ତି ନେଲେ, ଯାହା ଚାନ୍ଦା ଫାନ୍ଦା ଆଦାୟ ହୋଇଛି, ତାହାରୁ କିଛି କେରଳକୁ ଧରିକି ଜଣକୁ ପଠାଇବାକୁ ପଡ଼ିବ। ଆମେ ନିଷ୍ପତ୍ତି ନେବା କାହାକୁ ପଠାଇବା, ସେ ଖୋଜାଖୋଜି କରିବ, କିଛି ସେମାନଙ୍କୁ ସହାୟତା କରିବ, ସେମାନେ କେମିତି ସୁରକ୍ଷିତ ରହିବେ ସେ ବିଷୟ ନେଇକି ସେ ଯତ୍ପର ଅଛି ଚେଷ୍ଟା କରିବ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଆଲୋଚନାରେ ଆମେ ସମସ୍ତେ ସ୍ଥିର କଲେ ଯେ ଆମ ଭିତରୁ ଜଣେ ଯିବେ କେରଳ, ସେଇଠି ଆମର ଯେଉଁ ଚାନ୍ଦା ସବୁ ଆଦାୟ ହୋଇଛି ତାକୁ ସେଇଠି ଦେବେ, ଏବଂ ଆମର ଯେତେ ଜଣ ଲୋକ ଏଠୁ ନିଖୋଜ ହୋଇଯାଇଛନ୍ତି ସେମାନଙ୍କୁ ଫେରେଇ ଆଣିବାର କାମ ମଧ୍ୟ ସିଏ କରିବେ।
ଆଉ ସିଏ ସେଇଭଳି ଜଣେ ଦକ୍ଷ ଲୋକ, ସେଇଭଳି ଜଣେ ପାରିବା ଲୋକ ଆମ ଭିତରେ ଅଛନ୍ତି, ଯିଏକି ଆମର NGO ସାର୍, ଆଉ ତାଙ୍କୁ ଦାୟିତ୍ୱ ଦିଆଗଲା। ସିଏ ସମସ୍ତଙ୍କ ପାଇଁ ଚେଷ୍ଟା କରିବେ, ଆଉ ସେଠାର ଭଲମନ୍ଦ ବି ବୁଝିବେ, ସେତିକି ମୁଁ କହିବା କଥା। ତାହେଲେ ନିଷ୍ପତ୍ତି ହେଲା ଯେ ସିଏ ହିଁ ଯିବେ। ଆମେ ଏଇ ବର୍ଷ ଯେଉଁ ଗଣେଶ ପୂଜା କରିବାକୁ ଯାଉଥିଲୁ, ବଡ଼ ଆଡ଼ମ୍ବରରେ ଆମେ କରିବୁ ବୋଲି ଯେଉଁ ଭାବୁଥିଲୁ, ଆପଣମାନେ ସବୁ ଆମକୁ କହିକିରି ଆମ ଆଖି ଖୋଲି ଦେଇଛନ୍ତି। ପ୍ରତିବର୍ଷ ଯେଉଁ ଆମେ ଧୁମ୍ଧାମ୍ରେ ପାଳନ କରୁଥିଲୁ ଏଇ ଗଣେଶ ପୂଜା, ଏଇ ବର୍ଷ ଆମେ ଟିକିଏ ନର୍ମାଲରେ ଆମେ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ବନ୍ୟା ପାଇଁ ବହୁତ ଲୋକ ଆମର ଏଇ ଗ୍ରାମବାସୀମାନେ ବହୁତ ଯାଇକିରି, ଆମର ଦାଦନ ଶ୍ରମିକ ଯାଇକିରି ବହୁତ ହଇରାଣ ହରକତ ହୋଇଛନ୍ତି, ଆଉ ନିଖୋଜ ମଧ୍ୟ ଅଛନ୍ତି। ସେଥିପାଇଁ ଆମେ ଯାହା ଚାନ୍ଦା କରିଛୁ ଏଇ ବର୍ଷ, ଆମେ କିଛି ଧୁମ୍ଧାମ୍ରେ ନ କରି ଆଉ ଅଧା ପଇସା ଆମେ କେରଳ ବନ୍ୟା ପାଇଁ ସାହାଯ୍ୟ କରୁଛୁ। ଆମେ ଆମ NGO ସାର୍କୁ ଦେଉଛୁ, ଆମ NGO ସାର୍ ଯିବେ ଆମ କେରଳ ଭାଇମାନେ ଯେଉଁ ନିଖୋଜ ଅଛନ୍ତି ଫେରାଇ ଆଣିବା ପାଇଁ। ଆପଣମାନେ ମୋତେ ଆଜି ଗୁରୁଦାୟିତ୍ୱ ଦେଇଛନ୍ତି, ଆମର ଯେଉଁ ଭାଇ ଓ ଭଉଣୀମାନେ କେରଳରେ ବନ୍ୟାରେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କୁ ଆଣିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ସେଇ କାମକୁ ସୁଚାରୁରୂପେ ତୁଲାଇବି, ଏବଂ ଯେଉଁ ଭାଇ ଓ ଭଉଣୀମାନେ ଆମର କେରଳରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଆଣିବା ଦାୟିତ୍ୱ ମୋର। ମୁଁ ଆପଣମାନଙ୍କୁ ପ୍ରତିଜ୍ଞାବଦ୍ଧ ଭାବେ କହୁଛି, ମୁଁ ଚେଷ୍ଟା କରିବି ସେମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ଏଠି ଗାଁକୁ ଆସିବେ ତା ପାଇଁ ବ୍ୟବସ୍ଥା କରିବି। ଆଉ ଆପଣମାନେ ଯେଉଁ ଦେଇଛନ୍ତି ଏହି ପଇସା, ନିଶ୍ଚିନ୍ତ ଭାବରେ ଯେଉଁ ଆମର କେରଳ ଭାଇମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇକି ଅଛନ୍ତି, ଯେଉଁମାନେ ଅନାହାର ଅଛନ୍ତି, ଏହି ପଇସା ଗୋଟେ ଗୋଟେ ପଇସା ସେମାନଙ୍କର ଉପକାରରେ ଲାଗିବ। ମୁଁ ଆପଣମାନଙ୍କୁ ଏତିକି, ମୁଁ ଗ୍ରାମବାସୀମାନଙ୍କୁ ଏତିକି ଆପଣଙ୍କୁ ମୁଁ ପ୍ରତିଜ୍ଞାବଦ୍ଧ ଭାବେ କହୁଛି। ସିଏ ଆଉ ନାହିଁ, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।